ଆଜି ଆମେ ପ୍ରସ୍ତୁତ କରିବା ହେଲ୍ଦି ଆଣ୍ଡ ଟେଷ୍ଟି ଏକଦମ ସିମ୍ପଲ୍ ତରିକାରେ ପେଜ ଭାତ ଦେଇ ମୁନିକା ଶାଗ। ସେଥିପାଇଁ ଆବଶ୍ୟକ ଉପକରଣ: ମୁନିକା ଶାଗ, କଟା ପିଆଜ, କଟା କଞ୍ଚା ଲଙ୍କା, କିଛି ରସୁଣ ଛେଚି ରଖିଛି ମୁଁ ଏଠି। ଫୁଟଣ ପାଇଁ ସୋରିଷ, ଜିରା, ଆବଶ୍ୟକ ଅନୁସାରେ ତେଲ, ଲୁଣ। ଏଠି ଭାତ ଗାଳି ସାରିବା ପରେ ଆମର ଯେଉଁ ପେଜ ବାହାରେ, ସେଥିରେ ମୁଁ ଅଳ୍ପ ଆଉ ଭାତ ମିଶାଇ ତାକୁ ରଖିଛି। ଆମେ ଏହି ଶାଗରେ ଦେଇ ବ୍ୟବହାର କରିବା। ଏଠି ମୁଁ ଶାଗକୁ ଭଲ ଭାବରେ ବାଛି ଧୋଇ ସଫା କରି ରଖିଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ଦେଇଦେବା 1 ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ଦେଇଦେବା ଫୁଟଣ ଜିରା, ସୋରିଷ। ଜିରା, ସୋରିଷ ଫୁଟିଯିବା ପରେ ଆମର ରସୁଣ ଛେଚି ରଖିଥିବା ତାକୁ ଦେଇ ବ୍ରାଉନ୍ କଲର୍ କରି ଭାଜିବା। ବର୍ତ୍ତମାନ ଏଠି ଆମର ବ୍ରାଉନ୍ କଲର୍ ହୋଇଗଲାଣି। ସେଥିରେ ଦେଇଦେବା କଟା ପିଆଜ, କଟା କଞ୍ଚା ଲଙ୍କା। ତାକୁ କିଛି ସମୟ ଭାଜି ନେବା। ବର୍ତ୍ତମାନ ଆର ପିଆଜ ଭାଜି ହୋଇଗଲାଣି। ଆମର ଆଗରୁ ଧୋଇ ସଫା କରି ରଖିଥିବା ଶାଗ ସେଥିରେ ଦେଇଦେବା। ଶାଗ ଦେଇ ସାରିବା ପରେ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ। ଆମର ପ୍ରସ୍ତୁତ କରି ରଖିଥିବା ପେଜ ଭାତ ତାକୁ ସେଥିରେ ଦେଇଦେବା। ପେଜ ଭାତ ଦେଇ ସାରିବା ପରେ ତାକୁ ପୁଣି ଭଲ ଭାବରେ ମିଶାଇ ଘାଣ୍ଟି ନେବା। ତାକୁ କିଛି ସମୟ ସିଝିବାକୁ ଛାଡ଼ିବା। ଆମର ମଝିରେ ମଝିରେ ଘାଣ୍ଟୁଥିବା, ଶାଗ ସିଝି ଟିକେ ମୁଦା ମୁଦା ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଏଠି ଦେଖନ୍ତୁ, ଆମର ଶାଗ ପ୍ରାୟ ସିଝି ଆସିଲାଣି। ସେ ଟିକେ ମୁଦା ମୁଦା ବି ହୋଇ ଆସିଲାଣି। ଆମର ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଗରମ ଗରମ ସର୍ଭ କରିବା। ୟାକୁ ଆପଣ ଗରମ ଭାତ ସାଙ୍ଗରେ ହେଉ, ପଖାଳ ଭାତ ସାଙ୍ଗରେ ହେଉ ଖାଇପାରିବେ। ଏହିପରି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।